ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଭୂମିଶ୍ରୀ ଫାର୍ମା ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି, ଯାହାର କି ଅଫିସ୍ ଆଡ୍ରେସ୍ ରହୁଛି ଖଣ୍ଡଗିରି ଭୁବନେଶ୍ୱରରେ। ଦେଖନ୍ତୁ ତା'ର ଏଇସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ପୋଷ୍ଟର ନାଁ ରହୁଛି ମାର୍କେଟିଂ ଏକ୍ଜିକ୍ୟୁଟିଭ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି, ମାର୍କେଟିଂ ଏକ୍ଜିକ୍ୟୁଟିଭ ଫର୍ ରିଟେଲ୍ ଆଉଟଲେଟ୍ ଯାହାର କି ନମ୍ବର ଅଫ୍ ପୋଷ୍ଟ ରହୁଛି 10 ପୋଷ୍ଟ ଭ୍ୟାକେଣ୍ଟ ଅଛି। ଏହା ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣ 10ମ ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର 1 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ମେଡ଼ିସିନ୍ ଏବଂ FMCG ପ୍ରଡ଼କ୍ଟରେ। ତ ଏଇ ମାର୍କେଟିଂ ଏକ୍ଜିକ୍ୟୁଟିଭ ପାଇଁ ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଭୁବନେଶ୍ୱର, ଜଟଣୀ, ନୟାଗଡ଼ ଏବଂ ପୁରୀରେ। ଏହା ପାଇଁ ଦେଖନ୍ତୁ 10ମ ପାସ୍ ସହିତ ଆପଣଙ୍କର 1 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ତ ଦେଖନ୍ତୁ ଆପଣଙ୍କର ସାଲାରୀ ଆପଣଙ୍କର ନେଗ୍ଲିଜିବୁଲ୍ ରହିବ ଆଜ୍ ପର୍ ଏକ୍ସପିରିଏନ୍ସ ଅଫ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ସେମାନଙ୍କର ଅଧିକା ଦରମା ରହିବ। ତା ସହିତ ଆପଣଙ୍କୁ TA ବୋନସ୍ ଏହିସବୁ ଆପଣଙ୍କୁ ପ୍ରୋଭାଇଡ଼୍ କରାଯିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଏଇଠି ଦେଖନ୍ତୁ ଅଛି ତା'ର ଗୋଟେ ଇମେଲ୍ ଆଇ ଡ଼ି, ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରେଜ୍ୟୁମ୍ ପଠାଇ ପାରିବେ। ଭୂମିଶ୍ରୀ ଫାର୍ମା @gmail.com ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରେଜ୍ୟୁମ୍ ପଠାଇ ପାରିବେ ବିଫୋର୍ 3/7/2023। ତ ଆବେଦନର ଶେଷ ତାରିଖ ରହୁଛି 3/7/2023, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ, ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।